ତୁ ତମେ କାମ କରିବ ଆଉ ତାହେଲେ ଏଠି କାହିଁକି ଛିଡ଼ା ହେଇଛ? ତମକୁ ତ ପାଠ ପଢ଼ିବାକୁ କୁହାଯାଉଛି, ପାଠ ପଢ଼ିବ। ମୁଁ ଭୁଲି ଯାଇଥିଲି। ହଉ ତମେ ମନେ ରଖିଥାଅ, ମୁଁ ତମକୁ ଯେତେବେଳେ ଦେବି ନେକ୍ସଟ ଟାଇମ୍ ତମେ ପିନ୍ଧିବ। ଆରେ ସେଇଟା ପିନ୍ଧ। ଏ ଜଲ୍ଦି ପଡ଼ ବୁଲୁ। ଆଜି ମୋତେ ଏତିକ ଯାକ ମାମା କରିବାକୁ କହିଛନ୍ତି, ଏମ ଯାକ କାଲି ଆହୁରି କରିବି।